दक्षिण ओडिशार प्राणकेन्द्र भाव ब्रह्मपुर बड़ डाक्तरखाना उपरे बहु जनसाधारण निर्भरशील प्रतिदिन ଏହି ଡାକ୍ତରଖାନାକୁ ବହୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଆସିଥାନ୍ତି। ତେବେ ଏଠାରେ ରହିଥିବା ଆମ୍ବୁଲାନ୍ସ ଗୁଡ଼ିକ ପୁରୁଣା ହୋଇଯାଇଥିବା ଯୋଗୁଁ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଦୁଇଟି ନୂତନ ଆମ୍ବୁଲାନ୍ସ ଯୋଗାଇବା ଏବଂ ଭୁବନେଶ୍ୱର କଟକ ଓ ବିଶାଖାପାଟଣାକୁ ରୋଗୀମାନଙ୍କୁ ଅତି ଆବଶ୍ୟକୀୟ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ ଶିବସେନା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦାବି ହୋଇଛି। ଏହି ଦାବି ନେଇ ବୁଧବାର ଶିବସେନା ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଖରାଦିନ ଲାଗି ରହିଥିବା ବେଳେ ଅଂଶୁଘାତର ସମ୍ଭାବନା ରହିଥିବା ଯୋଗୁଁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଶିବସେନାର ଜିଲ୍ଲା ପ୍ରମୁଖ ସନାତନ ଚୌଧୁରୀ ନିବେଦନ କରିଥିଲେ। ଏହି ଅବସରରେ ଯୁବସେନା ପ୍ରମୁଖ ପି ତୁଳସେୟା ରେଡ୍ଡି, କୃଷ୍ଣ ପାତ୍ର, ରତ୍ନାକର ନାୟକ, ଗାୟତ୍ରୀ ପଟ୍ଟନାୟକ, ରାଧାମୋହନ ଦାସ, ଗୋବିନ୍ଦ ଦାସ, ଜେ କିରଣ ଓ ଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ।